ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ। ଯାହା ହଉ, ଆପଣମାନଙ୍କର ଭଲ ପାଇବା, ସ୍ନେହ, ସଦିଚ୍ଛା ନିଶ୍ଚିତ ଆଉ ଗୋଟିଏ ଗୋଟିଏ ଭିଡ଼ିଓ ପାଇଁ ମନକୁ ଆନ୍ଦୋଳିତ କରେ। ଏମିତି ଆପଣମାନଙ୍କର ଭଲ ପାଇବା ଦେଉଥାନ୍ତୁ ଆଉ ମୁଁ ଏମିତି ଗୋଟିଏ ପରେ ଗୋଟିଏ ଭିଡ଼ିଓ ବନେଇ ଆପଣମାନଙ୍କ ପାଖକୁ ଛାଡ଼ି ଦେଉଥିବି ଏବଂ ଆପଣ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ଭିତରୁ କିଛି ଶିଖନ୍ତୁ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଗାଁ ଲୋକମାନଙ୍କର ସମସ୍ତ କଥା ରାଜା ଶୁଣିଲେ ଏବଂ କଟୁଆଳ କହିଲେ ଯେ ଯାଅ, ତମେ ସେ ବଣିକକୁ ନେଇକି ଆସ। ଠିକ୍ ସେୟା ହିଁ ହେଲା। ରଜାଙ୍କ ଆଦେଶ କିଏ ବା ମନା କରିବ? ରଜାଙ୍କ ଆଦେଶରେ କଟୁଆଳ ଯାଇ ବଣିକକୁ ଡାକିଲା। ବଣିକ ମଧ୍ୟ ରଜାଙ୍କର ଆଦେଶ ପାଇ ରଜାଙ୍କ ପାଖକୁ ଗଲା। ରଜା ପଚାରିଲେ, ହେ ବଣିକ, ତୁମେ ମୋତେ ସତ କଥା କୁହ, ଏ ଗାଁ ଲୋକମାନେ ତୁମ ବିରୁଦ୍ଧରେ ଯାହା କହୁଛନ୍ତି ତାହା କ'ଣ ସତ୍ୟ? ତୁମେ କେଉଁଠାରୁ ଧନ ଚୋରି କରି ଆଣିଛ? ବଣିକ ଜଣକ କହିଲେ, ଆଜ୍ଞା, ମୁଁ ଏମିତି ମୋର ଯେତେବେଳେ ବେପାର ବଣିଜ ବୁଡ଼ିଗଲା, ମୋତେ କାମଧନ୍ଦା ମିଳିଲାନି, ମୋ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳିବା ପାଇଁ ଭାରି କଷ୍ଟ ହେଲା ଏବଂ ମୁଁ ମୋ ସ୍ତ୍ରୀ କଥା ମାନି ବିଦେଶକୁ ଯିବା ପାଇଁ ଚିନ୍ତା କଲି ଏବଂ ତାହା ମଧ୍ୟ ହେଲା। ମୋ ସ୍ତ୍ରୀର ଶେଷ ସନ୍ତକକୁ ମୁଁ ବିକ୍ରି କରି ମୁଁ ବିଦେଶ ଯିବା ପାଇଁ ବାହାରିଥିଲି ଏବଂ ତାପରେ ଘଟଣା ଆପଣମାନେ ସମସ୍ତେ ଜାଣିଛନ୍ତି। ଯାହା ସବୁ ବୃତ୍ତାନ୍ତ ତା ସହିତ ଘଟଣା ଘଟିଥିଲା, ସେ ସମସ୍ତ କଥା ରଜାଙ୍କ ଆଗରେ ଗୋଟି ଗୋଟି କରି ପ୍ରକାଶ କଲା। ଯେମିତି ମୁଁ ସତ୍ସଙ୍ଗ ଦ୍ୱାରା ଏ ଉପଦେଶ ପାଇ ମୁଁ ନିଶ୍ଚିତ ତାଥିରୁ କିଛି ଲାଭବାନ ହେଇଛି ଏବଂ ତା ଦ୍ୱାରା ମୋର କିଛି ଫାଇଦା ମଧ୍ୟ ହେଇଛି। ବଣିକର କଥାକୁ ମଧ୍ୟ ରଜା ବିଶ୍ୱାସ କଲେ ଏବଂ ତର୍ଜମା କଲେ ଯେ ଲୋକଟି ଠିକ୍ କଥା କହୁଛି କି ଭୁଲ କଥା କହୁଛି। ଶେଷରେ ରଜା ଉପନୀତ ହେଲେ ଯେ ବଣିକ ଜଣକ ସବୁ ଠିକ୍ କଥା କହୁଛି, ସବୁ ସତ୍ୟ କଥା କହୁଛି। ତେଣୁ ତା ଉପରେ ଖୁସି ହୋଇ ରଜା ତାଙ୍କ ମନ୍ତ୍ରିମଣ୍ଡଳରେ ଗୋଟେ ସ୍ଥାନଟିଏ ଦେଲେ। ବଣିକ ଜଣକ ସେ ରଜାଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମନ୍ତ୍ରୀ ହୋଇ ରହିଲେ। ସେପଟେ ରାଣୀଙ୍କ ସହିତ ମହାମନ୍ତ୍ରୀଙ୍କର ଗୁପ୍ତ ସମ୍ପର୍କ ଚାଲିଥାଏ। ଦିନକର ଘଟଣା, ରଜାଙ୍କର ବଗିଚା ଭିତରେ ରାଣୀ ଆଉ ମହାମନ୍ତ୍ରୀ ଉଭୟଙ୍କୁ ଅସଞ୍ଜତ ଅବସ୍ଥାରେ ଦେଖିଲେ। ବଣିକ ମନ୍ତ୍ରୀ ଦେଖି ସାରିଲା ପରେ ମନେ ମନେ ଚିନ୍ତା କଲେ, ଏ ମହାରାଣୀ ପୁଣି ଏଭଳି ନୀଚ କର୍ମରେ ଲିପ୍ତ ରହୁଛନ୍ତି, ଛି। ଅନ୍ୟ କିଛି ଆଉ ନ ଭାବି ସେ ଘରକୁ ଚାଲିଗଲେ। ଏପଟେ ରାଣୀ ଆଉ ମହାମନ୍ତ୍ରୀଙ୍କର ଭାଳେଣି ପଡ଼ିଗଲା ଯେ ଇଏ ତ ସବୁ କଥା କହିଦେବ ରଜାଙ୍କ ଆଗରେ, ଯାହା ନ ଦେଖିବ ବେନି ନୟନେ ପରତେ ନ ଯିବ ଗୁରୁ ବଚନେ, ସେଇ ନ୍ୟାୟ ଅନୁସାରେ ଇଏ ଯାହା ଦେଖିଛି ନିଶ୍ଚିତ ରଜାଙ୍କ ଆଗରେ କହିବ ଏବଂ ରଜା ଆମ ଦୁଇ ଜଣଙ୍କର ମୁଣ୍ଡ କାଟ କରିକି ଦେବେ। ମନ୍ତ୍ରୀଙ୍କୁ କହିଲେ, ହେ ମନ୍ତ୍ରୀ ମହାଶୟ, କ'ଣ ଗୋଟେ ଉପାୟ ବାହାର କର, ଉପାୟ ଚିନ୍ତା କର ଯେଉଁଥିରେ ଆମେ ଦୁଇ ଜଣ ବଞ୍ଚିଯିବା। ମନ୍ତ୍ରୀ ତ ମହାଚତୁର, ସିଏ କହିଲେ ତୁମେ ଗୋଟେ କାମ କର, ତୁମ ବସ୍ତ୍ର କିଛି ଚିରି ଦିଅ। ତୁମ ବସ୍ତ୍ର କିଛି ଚିରିଦେଲେ ତୁମେ ଯାଇକି ରଜାଙ୍କୁ କହିବ ଯେ ଦେଖ, ସେ ବଣିକ ମନ୍ତ୍ରୀ ଜଣକ ମୋ ସହିତ ଅସଦାଚରଣ କରୁଥିଲେ। ସେଥିରେ ସେ ମନ୍ତ୍ରୀ ଫାଶୀ ପାଇବ ଆଉ ଆମେ ଦୁଇ ଜଣ ବଞ୍ଚିଯିବା। ଠିକ୍ ସେୟା କଲେ। ରାଣୀ ମହାଶୟା ମନ୍ତ୍ରୀ ମହାମନ୍ତ୍ରୀଙ୍କର କଥାରେ ପଡ଼ି ନିଜର ବସ୍ତ୍ରକୁ ଚିରି ଯାଇ ରାଜାଙ୍କ ଆଗରେ ସମସ୍ତ କଥା କହିଲେ ଯେ ଏମିତି ସେ ବଣିକ ମନ୍ତ୍ରୀ ଜଣକ ମୋ ସହିତ ଅସଦାଚରଣ କଲେ। ତାପରେ ମୁଁ ନିଶ୍ଚିତ ତା ପରଭାଗକୁ ମୁଁ ଆପଣମାନଙ୍କୁ ତା'ର ସମସ୍ତ କଥା କହିବି। ଏତିକିରେ ରହୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣେଶ୍ୱର ସାହୁ, ତାକୁ ସବସ୍କ୍ରାଇବ୍ କରିବେ, ଯେମିତି ଆପଣଙ୍କ ପାଖରେ ମୋର ସମସ୍ତ ଭିଡ଼ିଓ ପହଞ୍ଚି ଯାଇପାରିବ। ରହୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଅବଧି ହନୁମାନ। ନମସ୍କାର ଓଡ଼ିଶାବାସୀ, ସୀତାରାମ।